ମା ଦିବ୍ୟ ସମାଚାରରେ ମା ଶ୍ରୀଙ୍କ ସହ ଘଟିତ 247 ସତ୍ୟ କାହାଣୀ ରହିଛି। ମୂଳ ରଚନା ଥିଲା ଶ୍ୟାମ କୁମାରଙ୍କର ଏବଂ ତାକୁ ଓଡ଼ିଆ ରୂପାନ୍ତର କରିଛନ୍ତି ଧ୍ରୁବଚରଣ ହୋତା। ଭିନ୍ନ ଭିନ୍ନ ଲୋକଙ୍କ ସହିତ ଶ୍ୟାମ କୁମାରୀ ନିଜେ କଣ୍ଟାକ୍ଟ କରିଛନ୍ତି ଏବଂ ତାଙ୍କ ପାଖରୁ ଲେଖା ତାଙ୍କ ଜୀବନର ଘଟଣା ଯୋଉ ଘଟଣା ସେ ଅଙ୍ଗେ ନିଭେଇଛନ୍ତି ତାକୁ ସବୁ ଲେଖା ଆକାରରେ ପ୍ରକାଶ କରିଛନ୍ତି। ତାର ଓଡିଆ ରୂପାନ୍ତର କରିଛନ୍ତି ଆମର ଧ୍ରୁବଚରଣ ହୋତା। ଆମେ ପଢିବା ଆଜି ଅନ୍ତର ମଧ୍ୟରେ ଶ୍ରୀମା। ଜି ନାମକ ଜନୈକ ସାଧକ ଦିନକରେ 2 ଥର ଶ୍ରୀମାଙ୍କ ଠାରୁ ଗୁହ୍ୟ ବିଦ୍ୟା ଓ ହସ୍ତଲିପି ଶିକ୍ଷା କରିବାକୁ ଯାଆନ୍ତି। ଜି ଆଉ ଅଧିକ ସମୟ ଦେବାକୁ ମାଙ୍କୁ ପ୍ରାର୍ଥନା କଲେ। ମା ତାଙ୍କୁ କହିଥିଲେ, ତୁମେ ସମସ୍ତେ ଭୌତିକ ମାଙ୍କୁ ଚାହୁଁଅଛ, ଅନ୍ତର ମଧ୍ୟରେ ବାସ କରିଥିବା ମାଙ୍କୁ ପାଇବା ପାଇଁ ଚେଷ୍ଟା କର। ଜି ଶ୍ରୀମାଙ୍କ କଥାର ତାତ୍ପର୍ଯ୍ୟ ବୁଝିବାକୁ ଆଦୌ ସକ୍ଷମ ହୋଇପାରିଲେ ନାହିଁ। ସିଏ ଭାବିଲେ ମା ତାଙ୍କୁ ଭୁଲାଇବା ପାଇଁ ଏପରି କହୁଛନ୍ତି। ଶ୍ରୀମା ଶରୀର ତ୍ୟାଗ କଲା ପରେ ସେ ମାଙ୍କର କହିବାର କଥାର ଗୁହ୍ୟ ମହତ୍ଵ ବୁଝିଲେ। ବାସ୍ତବ ମା ହେଲେ ଆମମାନଙ୍କ ଅନ୍ତର ମଧ୍ୟରେ ବିରାଜମାନ କରୁଥିବା ଦିବ୍ୟ ପ୍ରଭୁ। ତେଣୁ ନିଜ ଅନ୍ତର ଭିତରେ ଯୋଉ ମା ବିରାଜମାନ କରୁଛନ୍ତି ତାଙ୍କ ସହିତ କଥା ହବା, ତାଙ୍କର ସାନ୍ନିଧ୍ୟରେ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଏଇ କଥାଟି କହିଦେବା ପାଇଁ ଚାହୁଁଥିଲି। ଦୁର୍ଗା ପୂଜା ଦର୍ଶନ। ଥରେ ଜି ମାଙ୍କୁ ଯାଇ ଜଣାଇଲେ ସେ ବହୁଦିନ ଧରି ଦୁର୍ଗା ପୂଜା ଉତ୍ସବ ଦେଖିପାରି ନାହାନ୍ତି। ସେଇ ବର୍ଷ କଲିକତା ଯାଇ ଦୁର୍ଗା ପୂଜା ଉତ୍ସବ ଦେଖିବେ। ଶ୍ରୀମା ଖୁବ୍ ଗମ୍ଭୀର ହୋଇ ଉତ୍ତର ଦେଲେ, ହେ ମୋର ସନ୍ତାନ, ଶୁଣ, ତୁମେ କଣ ବିଶ୍ୱାସ କରିପାରୁନାହ ଏ ସମସ୍ତ ଶକ୍ତି ମୋ ମଧ୍ୟରେ ଠୁଳ ହୋଇଛନ୍ତି? ତୁମେ ଦୁର୍ଗା ମାଙ୍କୁ ପୂଜା କରିବା ପାଇଁ କାହିଁକି କଲିକତା ପର୍ଯ୍ୟନ୍ତ ଯିବ? ସେଇ ଏକ ଶକ୍ତି ମୋ ମଧ୍ୟରେ ରହିଛନ୍ତି। ସବୁ ଦେବୀଙ୍କର ବିଭିନ୍ନ ବିଭାବ ମୋ ମଧ୍ୟରେ ରହିଛନ୍ତି। ତତ୍କ୍ଷଣାତ୍ ଜି ଉତ୍ତର ଦେଲେ, ହେ ମା, ମୁଁ ଆଶ୍ରମର ପ୍ରତ୍ୟେକ ସାଧକ ସାଧିକାଙ୍କୁ କହିବି ଶ୍ରୀମା ସ୍ୱୟଂ ଦେବୀ ଦୁର୍ଗା ଅଟନ୍ତି, ଆସ ତାଙ୍କୁ ପୂଜା କରିବା। ଶ୍ରୀମା ତାଙ୍କୁ ବାରଣ କଲେ, ଏହା ଆଦୌ କର ନାହିଁ। କାରଣ ସବୁ ଲୋକଙ୍କର ଚିନ୍ତାଧାରା, ସବୁ ଲୋକଙ୍କର ବିଶ୍ୱାସ ସେ ଭିନ୍ନ ଭିନ୍ନ ପ୍ରକାରର। ସମସ୍ତେ ସବୁ କଥାକୁ ସବୁ ଏକ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଯାହାର ଗ୍ରହଣଶୀଳତା ଯେମିତି ଥାଏ ସେହି ହିସାବରେ ସମସ୍ତେ ଗ୍ରହଣ କରନ୍ତି। ତେଣୁ କେତେ ତା ପର୍ଯ୍ୟନ୍ତ ଏସବୁ ଜିନିଷ ପର୍ଯ୍ୟନ୍ତ ଦୃଷ୍ଟି ଦେଇ ଆମକୁ ଚାଲିବାକୁ ପଡେ। ତେଣୁ ମା ସେଥିପାଇଁ ତାଙ୍କୁ କହୁଛନ୍ତି ଯେ ତମେ ଏହା ଆଦୌ କର ନାହିଁ। ସମସ୍ତ ଦେବଦେବୀଙ୍କ ମନ୍ଦିର ମଧ୍ୟରେ କ ନାମକ ଜନୈକ ସାଧକ ପଞ୍ଜାବ ପ୍ରଦେଶର ଅଧିବାସୀ। ଏକ ଶୃଙ୍ଖଳା ହିସାବରେ ସେ କୌଣସି ମନ୍ଦିର ମଧ୍ୟରେ ପ୍ରବେଶ ପୂର୍ବକ ଦେବଦେବୀଙ୍କର ଉପାସନା କରନ୍ତି ନାହିଁ। ସେ କେବଳ ଶ୍ରୀମା ଶ୍ରୀରଞ୍ଜନଙ୍କର ଶରଣାଗତ। ଥରେ ତାଙ୍କର ଆଉ ଜଣେ ସାଙ୍ଗ କୁରୁକ୍ଷେତ୍ରରେ ଥିବା ଏକ ପ୍ରସିଦ୍ଧ ଶିବ ମନ୍ଦିର ପରିଦର୍ଶନ କରିଯିବା ନିମନ୍ତେ ତାଙ୍କୁ ପ୍ରବର୍ତ୍ତାଇଲେ। କୁହାଯାଏ ସେହି ମନ୍ଦିର ମଧ୍ୟରେ ଶିବଙ୍କର ଜୀବନ୍ତ ଉପସ୍ଥିତି ଅନୁଭବ ହୋଇଥାଏ। କ ମନ୍ଦିର ମଧ୍ୟରେ ପ୍ରବେଶ ପୂର୍ବକ ଚକ୍ଷୁ ବୁଜି ପ୍ରାର୍ଥନା କରନ୍ତେ ଶିବଙ୍କ ପରିବର୍ତ୍ତେ ଶ୍ରୀମାଙ୍କୁ ତାଙ୍କର ଅତିମାନସ ରୂପରେ ଦର୍ଶନ କରିବାକୁ ପାଇଥିଲେ। ବର୍ତ୍ତମାନ ମଧ୍ୟ ଯେତେବେଳେ ଯାଇ ଯେକୌଣସି ଦେବଦେବୀଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ସେ ଦର୍ଶନ କରନ୍ତି, ସେମାନଙ୍କ ପରିବର୍ତ୍ତେ ଶ୍ରୀମାଙ୍କୁ ପ୍ରତ୍ୟେକ ଥର ସେ ଦର୍ଶନ କରନ୍ତି। ଆମେ ଗଣପତି ମୁନିଙ୍କର କଥା ଜାଣିଥିବା। ଗଣପତି ମୁନି ସିଏ ହଉଛନ୍ତି ଗଣେଶଙ୍କର ଉପାସକ। ସିଏ ଶୁଣିଲେ ଯେ କଣ ପରମବ୍ରହ୍ମ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ପୁରୀରେ ଅଛନ୍ତି ବୋଲି ସେ ଆସିଥିଲେ। ସିଏ ତ କେବଳ ଗଣେଶଙ୍କୁ ଆରାଧ୍ୟ କରନ୍ତି, ଗଣେଶ ବ୍ୟତୀତ ସେ ଆଉ କିଛି ଦେଖନ୍ତି। ଯେତେବେଳେ ଆସିଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କଲେ, ଦେଖିଲେ କାହିଁ ଗଣେଶ ତ ନାହାନ୍ତି। ଇଏ ତ ସେଇ, ଇଏ କଣ, ଯଦି ଇଏ ପରମ ବ୍ରହ୍ମ ତେବେ ସିଏ ଗଣେଶଙ୍କ ରୂପରେ କାହିଁ ମତେ ଦର୍ଶନ ଦଉନାହାନ୍ତି? ଯେହେତୁ ଦର୍ଶନ ଦଉନାହାନ୍ତି, ତେଣୁ ସିଏ ମୁଣ୍ଡିଆ ଫୁଣ୍ଡିଆ କିଛି ମାରିଲେନି, ମନ୍ଦିର ବାହାରିକି ପଳେଇଲେ ମନ୍ଦିରରୁ। ତାପରେ ସେ ଯାଇଛନ୍ତି, ଯାଇକିରି ପଳେଇବେ ବୋଲି ତାଙ୍କ ବାହାରି ପଳେଇଲେ। ରାତିରେ ଜଗନ୍ନାଥ ପୁଣି ସ୍ୱପ୍ନେଇଲେ
ଏବଂ ଅନ୍ୟ ଜଣେ ଯାଇ କହିଲେ ଯାଅ ସେ ମୁନି ଜଣେ ମୋର ଭକ୍ତ ଅପେକ୍ଷା କରିଛି, ସେ ମୋତେ ଆସିଥିଲା ଦର୍ଶନ କରିବା ପାଇଁ, ଯାଅ ତାକୁ ଡାକିକି ଆଣିବ ମୋତେ ଦର୍ଶନ କରିବ। ସେ ସେଠୁ ଗଲେ ତାଙ୍କୁ ଯାଇକି ଡାକିବା ପାଇଁ, ପୁରା ଠିକଣା କହିଲେ କୋଉଠି ରହିଛନ୍ତି କଣ କରୁଛନ୍ତି। ସେ ଯାଇକି ଯେତେବେଳେ ଗଣପତି ମୁନିକୁ ଡାକୁଛନ୍ତି, ଗଣପତି ମୁନି କହିଲେ ନା ମୁଁ କାହିଁ ଯିବି, ସେ ତ ପରମ ବ୍ରହ୍ମ ନୁହନ୍ତି। ନା ମତେ ନିଜେ ଜଗନ୍ନାଥ କାଲି କହିଛନ୍ତି, ତେଣୁ ଆପଣ ଆସନ୍ତୁ, ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। ସେଠୁ ଆଙ୍କ ଭିତରେ ଉଁ, ଆସିଲା ଯେ ସତରେ କହିଛନ୍ତି, ଚାଲ ଦେଖିବା। ଆସି ଦେଖିଲା ବେଳକୁ ସେଠି ଜଗନ୍ନାଥଙ୍କର ରୂପ ବଦଳି ଯାଇଛି, ପୁରା ଗଣେଶଙ୍କ ଭଳିଆ ତାଙ୍କର ରୂପ ହେଇଯାଇଛି। ତେଣୁ ସେଇ ଦିନ ଠାରୁ ଆମର ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଯୋଉ ଗଣପତି ବେଶ କରାଯାଏ, ଗଣେଶଙ୍କ ବେଶ କରାଯାଏ, ସେଇ ତା ପରଠାରୁ ହଉଛି। ତେଣୁ ସେ ତାପରେ ସେ ଗଣପତି ମୁନି ପ୍ରଣାମ କଲେ। ତେଣୁ ପରମ ବ୍ରହ୍ମ, ପରମ ପୁରୁଷ ଯୋଉ ଆମର ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥଙ୍କ ରୂପରେ ରହିଛନ୍ତି, ଯେହେତୁ ନିଜେ ପରମ ବ୍ରହ୍ମ, ତେଣୁ ସିଏ ଯୋଉ ବ୍ୟକ୍ତି ଯୋଉ ଭାବରେ ତାଙ୍କୁ ଆରାଧ୍ୟ କରନ୍ତି, ସେଇ ରୂପରେ ସେ ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଜଣେ ଯେତେବେଳେ ଭଗବାନଙ୍କୁ, ପରମ ବ୍ରହ୍ମଙ୍କୁ, ପରମଙ୍କୁ ଯେତେବେଳେ ସେ ଦର୍ଶନ କରିବାକୁ ଚାହିଁବେ, ଯଦି ତାଙ୍କ ଭିତରେ ସେଇ ପରମଙ୍କୁ ପ୍ରାପ୍ତ କରିବାର ଯୋଉ ସବୁ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ସେ ପାର ହେଇଯାଇଛନ୍ତି, ତେବେ ସେ ଯୋଉଠି ବି ଚାହିଁବେ, ଯେତେବେଳେ ଚାହିଁବେ ତାଙ୍କୁ ହିଁ ଦର୍ଶନ କରିବେ। ଯେମିତି ପ୍ରହ୍ଲାଦଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ। ତେଣୁ ସିଏ ଯେହେତୁ ମା ଶ୍ରୀଙ୍କୁ ଜାଣିଛନ୍ତି, ଇଏ ହଉଛି ଅତିମାନ ଶକ୍ତିର ଅବତାର, ଏବଂ ବର୍ତ୍ତମାନ ଯୋଉ ଯୁଗ ଆସିଛି, ଆର ପରବର୍ତ୍ତୀ ସମୟର ଆବଶ୍ୟକୀୟ ଅବତାର ହଉଛ, ଆବଶ୍ୟକୀୟ ଯୋଉ ବିବର୍ତ୍ତନ ହବ, ଯୋଉଥିରେ ଅତିମାନବ ହେବେ ଏବଂ ସମସ୍ତେ ସତ୍ୟ ଦ୍ୱାରା ପରିଚାଳିତ ହେବେ, ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖି ତାଙ୍କର ନିର୍ଦ୍ଦେଶକୁ ଅବିକୃତ ଭାବରେ କାର୍ଯ୍ୟରେ ପରିଣତ କରିବେ, ସେମାନେ ହଉଛନ୍ତି ଅତିମାନସ ଚେତନା ଦ୍ୱାରା ରୂପାନ୍ତରିତ ହୋଇଥିବା ସତ୍ତାଗଣ। ତେଣୁ ସେଇ ରୂପାନ୍ତରର ଯୋଉ ଶକ୍ତି, ତାର ପ୍ରତୀକ ରୂପ, ତାର ମୂର୍ତ୍ତିମନ୍ତ ରୂପ, ବ୍ୟକ୍ତି ସତ୍ତା ରୂପ ନେଇ ଆସିଥିଲେ ମା ଶ୍ରୀ ଅରବିନ୍ଦ। ତେଣୁ ତାଙ୍କୁ ଯେତେବେଳେ ସେ ସବୁବେଳେ ଆବାହନ କରୁଛନ୍ତି, ତାଙ୍କୁ ହିଁ ସେ ତାଙ୍କର ଆରାଧ୍ୟ ବୋଲି ଗ୍ରହଣ କରିଛନ୍ତି, ତେଣୁ ସେ ସେଠିକି ଯାଇ ଶିବ ମନ୍ଦିରରେ ମଧ୍ୟ ସେ ମାଙ୍କର ଅତିମାନସ ରୂପର ଯୋଉ ଦର୍ଶନ, ସେ ଦର୍ଶନଟି ସେ କରିଥିଲେ। ଭଦ୍ରକାଳୀ। ଦିନେ ଟି ନାମକ ଗୋଟିଏ ପରିବାରର ପିଲାମାନେ ଖେଳୁଥିବା ସମୟରେ କେତେ ଗୁଡେ ବାଉଁଶ ସେମାନଙ୍କ ଉପରେ ପଡିଗଲା। ଗୋଟିଏ ବାଉଁଶ ଟିଙ୍କର ନିଜର ପୁତୁରା ମୁଣ୍ଡରେ ଆଘାତ ଦେଲା। ପରନ୍ତୁ ପ୍ରଥମେ ତାଙ୍କ ପରିବାର ବର୍ଗ ଏଥିପ୍ରତି ବିଶେଷ ମନୋଯୋଗୀ ହୋଇପାରି ନଥିବାରୁ ସେମାନଙ୍କ ମଧ୍ୟରୁ କେତେଜଣ ଶେଷରେ ବିଷୟବସ୍ତୁଟି ଉପରେ ଗୁରୁତ୍ୱ ଆରୋପ ପୂର୍ବକ ସାବଧାନ କରାଇ ଦେଇଥିଲେ। ଏହାର ବିଶେଷ ଯତ୍ନ ନେବା ବାଞ୍ଛନୀୟ, କାରଣ କ୍ଷତଟିରେ ପୂଜ ହୋଇପାରେ। ଆଘାତପ୍ରାପ୍ତ ପିଲାଟିକୁ ଡାକ୍ତରଖାନାକୁ ନିଆଯାଇଥିଲା। ଠିକ୍ ସେହି ସମୟରେ ଗୋଟିଏ ଟେଲିଗ୍ରାମ ମାଧ୍ୟମରେ ଶ୍ରୀମାଙ୍କୁ ବିଷୟବସ୍ତୁ ଅବଗତ କରାଯାଇଥିଲା। ଶ୍ରୀମାଙ୍କର ଆଶୀର୍ବାଦ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ପିଲାଟିର ପିତା ଭଦ୍ରକାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଦିନେ ରାତିରେ ଠାକୁରାଣୀ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁମେ ଆଦୌ ବ୍ୟସ୍ତ ହୁଅ ନା, ପିଲାଟିର ଅବସ୍ଥା ଖୁବ ଭଲ ଅଛି। ପରଦିନ ସକାଳୁ ସେ ତାଙ୍କର ସ୍ୱପ୍ନାଦେଶ ବର୍ଣ୍ଣନା କଲାବେଳେ ତାଙ୍କ ଭାଇ ଟି ଜାଣିପାରିଲେ ଶ୍ରୀମା ନିଶ୍ଚିତ ଭାବରେ ପରିବାରର ଇଷ୍ଟଦେବୀ ଭଦ୍ରକାଳୀ ବେଶରେ ଆସି ସ୍ୱପ୍ନାଦେଶ କରିଛନ୍ତି। ଯଦିଓ ଟି ନିଜର ସ୍ୱତଃସ୍ଫୂର୍ତ୍ତ ପରିକଳ୍ପନା ବଳରେ ଏ ବିଷୟରେ ଦୃଢ଼ ନିଶ୍ଚିତ ଥିଲେ, ତଥାପି ସେ ଶ୍ରୀମାଙ୍କୁ ଲିଖିତ ଭାବରେ ଗୋଟିଏ ପତ୍ର ଲେଖିଲେ। ଆପଣ ମୋ ଭାଇଙ୍କୁ ଭଦ୍ରକାଳୀ ରୂପରେ ଦର୍ଶନ ପ୍ରଦାନ କରିଥିଲେ କି? ଶ୍ରୀମା ପତ୍ରଟିକୁ ପଢ଼ିବା ମାତ୍ରେ କୁହାଯାଏ ଯେ ହଠାତ୍ ଚିତ୍କାର କରି କହି ଉଠିଲେ, ଓ ସେ ମୋତେ ଚିହ୍ନି ପାରିଲେ। ଏଇ ଚିହ୍ନିବାଟା ବି ଗୋଟେ ବିରାଟ କାର୍ଯ୍ୟ। କାହିଁକି ନା ଭଗବତ ଉପସ୍ଥିତିକୁ ଅନୁଭବ କରିବା ଏବଂ ତାଙ୍କର ସ୍ୱରୂପକୁ ନିଜେ ରେକଗ୍ନାଇଜ କରିବା, ସ୍ୱୀକୃତ, ନିଜର ଅନ୍ୟ ସତ୍ତା ମାନଙ୍କୁ ଜଣେଇବା, ସ୍ୱୀକୃତ ଦେବା, ଅନ୍ୟ ସତ୍ତା ମାନେ ସେ ଜାଣିବେ, ହଁ
ଏଇଟା ଗୋଟେ ବଡ କଥା। ନହେଲେ ଲୋକ କଣ ହୁଅନ୍ତି, ଲୋକ କୁହନ୍ତି ମୋର ସାଧନା ବଳରେ ହେଲା, ମୋର ଅମୁକ। କିନ୍ତୁ ଅନେକ ସମୟରେ ସେଥିପାଇଁ ମା ଅନ୍ୟ ଜାଗାରେ କହୁଛନ୍ତି, ତମେ ଯେତେବେଳେ ଯିଏ ଯୋଉଠି ଯିଏ ଯୋଉଠି ଆହ୍ୱାନ କର, ଯାହାକୁ ଆହ୍ୱାନ କର, ଉତ୍ତର ଦେବାକୁ ମା ନିଜେ ହିଁ ଯାଆନ୍ତି। ସେ ପରମା ଜନନୀ, ଦିବ୍ୟ ଜନନୀ। ତମେ ଯିଏ ଯୋଉଠି ଡାକିବ ସିଏ ସେଇ ରୂପରେ ଯାଇ ପହଞ୍ଚିବେ। କାରଣ ଆମର ମଣିଷ ମନ ହଉଛି, ସିଏ ଗୋଟେ ସୀମିତ ଭିତରେ ବାନ୍ଧି ରହେ। ସିଏ ଯୋଉ ରୂପରେ ଚାହୁଁଛି, ଯଦି ସେଇ ରୂପରେ ସେ ନ ଚାହେଁ, ନ ଭାବେ, ନ ଦେଖେ, ତାହେଲେ ସିଏ କହେ ଯେ ସିଏ ଭଗବାନ ସେ ନୁହନ୍ତି। ତେଣୁ ମା କଣ କରନ୍ତି, ସେଇ ରୂପରେ ଯାଇକି ପହଞ୍ଚନ୍ତି। ମା କହିଛନ୍ତି ଯିଏ ଯୋଉଠି ଡାକ ଉତ୍ତରେ ମୁଁ ଦିଏ, କିନ୍ତୁ ତମର ବିଶ୍ୱାସ, ତୁମର ସଂକଳ୍ପ, ତୁମର ଆସ୍ପୃହା ଅନୁସାରେ ତମେ ତାର ଉତ୍ତର ପାଇବ। ସବୁ ଜାଣ, କାହିଁକିନା ବର୍ତ୍ତମାନ ତ ମା ତ ନିଜେ ସ୍ୱୟଂ ଦିବ୍ୟ ଜନନୀ। କାହିଁକିନା ଦିବ୍ୟ ଜନନୀ କେବେ ମାନେ ଆଦିଶକ୍ତି, ସିଏ କେବେ ମନୁଷ୍ୟ ରୂପରେ ଏପରି ନିଜର ସମସ୍ତ ଶକ୍ତି ନେଇକି ଆସିନଥିଲେ, ଯୋଉଟା କି ମାଙ୍କ ଶରୀର ଧରି ସିଏ ଆସିଛନ୍ତି। ଅନେକ ସମୟରେ ଅନେକ ସମୟରେ ଦେଖିବେ, ସେଥିପାଇଁ ମା କୁହନ୍ତି, ମନେ କରାଯାଉ ତମେ ଆବାହନ କରୁଛ। ଜଣେ ଭାରତ ବର୍ଷରେ ମାତୃଶକ୍ତିକୁ ଆବାହନ କରିବ, ସିଏ ଯିଏ ସରସ୍ୱତୀଙ୍କର ଉପାସକ ସରସ୍ୱତୀ ରୂପରେ ଆସିବେ, ଯିଏ ଦୁର୍ଗାଙ୍କର ଉପାସକ ଦୁର୍ଗା ରୂପରେ ଯାଆନ୍ତି। ମନେ କରାଯାଉ ଜଣେ ଖ୍ରୀଷ୍ଟିଆନ, ସିଏ ମେରୀ ରୂପରେ ଚାହାନ୍ତି, ତାଙ୍କ ପାଖକୁ ସେଇ ପରମା ଜନନୀ ମା ଯିବେ ମେରୀ ରୂପରେ। ଯୋଉ ଅଧିବାସୀ, ଯୋଉ ଦେଶର ଅଧିବାସୀ ହେଇଥିବେ, ଯୋଉ ରୂପରେ ସେ ପୂଜା କରନ୍ତି, ଦିବ୍ୟ ଜନନୀ ପରମା ଜନନୀ ସେଇ ରୂପରେ ତାଙ୍କ ପାଖକୁ ଯାଆନ୍ତି। ତେଣୁ ଯେହେତୁ ତାଙ୍କ ଭାଇ ଭଦ୍ରକାଳୀଙ୍କର ପୂଜା ଉପାସକ, ତେଣୁ ଭଦ୍ରକାଳୀ ରୂପରେ ମା ଯାଇକି ତାଙ୍କ ପାଖରେ ପହଞ୍ଚିଥିଲେ। ଏବଂ ଇଏ ଜାଣିପାରିଲେ, କାହିଁକିନା ଇଏ ମାଙ୍କ ପାଖକୁ ଟେଲିଗ୍ରାମ ଲେଖିଥିଲେ, ମା ନିଜେ ଆସିଲେ। ଯଦି ଅନ୍ୟ କୌଣସି ରୂପରେ ଆସିଥାନ୍ତେ, ତାହେଲେ ତାଙ୍କ ଭାଇ ଗ୍ରହଣ କରିନଥାନ୍ତେ। ଏଇଥିରେ ଆହୁରି ଅନ୍ୟାନ୍ୟ ବହୁତ କଥା ରହିଛି, କେମିତି ଶ୍ରୀରାମ ଦେବୀ ନିଜେ ଯାଇକି କରିଛନ୍ତି, ସେବା କରିଛନ୍ତି, ପଢିବା ଧୀରେ ଧୀରେ। ଆଉ ଗୋଟେ କଥା ରହିଛି, କିପରି ମାଗିବାକୁ ହବ। ମା ଆମକୁ ଏଠି ଶିଖାଉଛନ୍ତି ଯେ ଜଣେ ଯେତେବେଳେ ମାଗିବ, କେମିତି ମାଗିବ। ଥରେ ଶ୍ରୀମା ବିଦ୍ୟୁତ ବିଭାଗର ମୁଖ୍ୟଙ୍କ ନିକଟକୁ ମାଗି ପଠାଇଲେ। କଣ ପଠାଇଲେ? ବୁଲା, ତୁମେ ମତେ ଦୟାକରି ଖଣ୍ଡେ ତାର ଦେଇପାରିବ କି? ବୁଲା କହିଥିଲେ, ହେ ମା, ତୁମେ ମତେ କାହିଁକି ଆଦେଶ ଦେଉନାହ? ଦେଖନ୍ତୁ, ମା ହଉଛନ୍ତି ଆଶ୍ରମର ପ୍ରତିଷ୍ଠାତା। ମା ଯୋଉ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ମା ତାକୁ ତ ସିଧାସଳଖ କହିଥାନ୍ତେ ଯେ ବୁଲା, ମୋର ଖଣ୍ଡେ ତାର ଦରକାର, ତମେ ଦେଇଦବ, ବା ବୁଲା ତମେ ଖଣ୍ଡେ ତାର ପଠେଇଦବ, ଏମିତି ଲେଖିପାରିଥାନ୍ତେ। କିନ୍ତୁ ମା ତାଙ୍କୁ ଲେଖୁଛନ୍ତି, ବୁଲା, ତୁମେ ମତେ ଖଣ୍ଡିଏ ଦୟାକରି ଖଣ୍ଡେ ତାର ଦେଇପାରିବ କି? ଇଏ ହଉଛି ମା ମାଙ୍କୁ ଯେତେବେଳେ ବୁଲା ଯେତେବେଳେ କହୁଛନ୍ତି, ମା ତମେ ମତେ ଆଦେଶ ଦଉନ, ଏମିତି କଣ ଅନୁରୋଧ କରୁଛ? ଗୋଟେ ମାଡି ପଡିଲା ଭଳିଆ ଲାଗେନି? ମା ତାଙ୍କୁ କହୁଛନ୍ତି, ଶ୍ରୀମା ତାଙ୍କୁ ଉତ୍ତର ଦେଇ କହିଥିଲେ, କିପରି ମାଗିବାକୁ ହୁଏ ମୁଁ ତାର ଗୋଟିଏ ଦୃଷ୍ଟାନ୍ତ ଦେବା ବାଞ୍ଛନୀୟ ଅଟେ। ତମେ କେମିତି ଜଣକୁ ମାଗିବ, ତାର ଉଦାହରଣ ଦଉଛନ୍ତି ଯେ ତମେ କାହାକୁ କେବେ କେମିତି ମାଗିବ, ଯେତେବେଳେ ଦରକାର ପଡିବ କେମିତି ମାଗିବ। ତମେ କହିବନି, ଏଇ ଦେ ରେ, ଏଇ ପଠେଇଦବୁ ତ, ନାଇଁ। ତୁମେ ମତେ ପୁଣି ଲେଖୁଛନ୍ତି, ଦୟାକରି ଦେଇପାରିବ କି? ଆମେ କିନ୍ତୁ ଭାବୁ, ମୁଁ ସବୁ ରହୁଛି ମାଲିକ, ମୁଁ ହଉଛି ଅଧିକାରୀ, ମୁଁ ଯାହା କହିବି ସେୟା ରହିବ। ଦେଖନ୍ତୁ, ମା ନିଜେ ଅଧିକାରିଣୀ ହେଇକି ମଧ୍ୟ, କେବଳ ସ୍ଥୂଳରେ ନୁହଁ, ସେ ସବୁର ଅଧିକାରିଣୀ ହେଇକି ମଧ୍ୟ ସେ କହୁଛନ୍ତି ଦୟାକରି ଦେଇପାରିବ। ଶ୍ରୀରବିନ୍ଦ୍ର ତାଙ୍କ ରୁମ ରେ ବସିଥିବେ, ଫ୍ୟାନ ଦରକାର ହଉଥିବ, ସିଏ କହିବେ ଫ୍ୟାନ ଟିକେ ବୁଲିଲେ ଭଲ ହୁଅନ୍ତା। ସେ କହିବେନି ଟିକେ ଫ୍ୟାନ ଦେଇଦେଲ। ଦେଖ, ଆଉ ଗୋଟେ ଥର ଏମିତି ବି ଘଟିଛି ଯେ ଜଣେ ସାଧକ, ତାଙ୍କର କାମ ହଉଛି ସିଏ ଆସିବେ ଫ୍ୟାନଟି ଦେବେ। ଯେ ସେତେବେଳେ ପ୍ରଭୁ କାମ ସାରିକି ଆସି ବସିଥିବେ, ଏବଂ ସେଇ ସମୟ ସିଏ ପୁରା ଟାଇମ ଜାଣିଛନ୍ତି କୋଉ ଟାଇମରେ ପ୍ରଭୁ ଆସିବେ, ତେଣୁ ସେ ସେଇ ଟାଇମରେ ଆସନ୍ତି, ସୁଇଚଟା ଅନ୍ କରନ୍ତି,
ତାଙ୍କର କାମ ସେତିକି, ସିଏ ଗୋଟେ ପ୍ରଭୁଙ୍କର ସେବା। ଦିନେ ହଠାତ୍ ଆସିଲା ବେଳକୁ କଣ ହେଇଛି, ପ୍ରଭୁ ଯେହେତୁ ଆସିଛନ୍ତି, ସେଠି ଅନ୍ୟ ଯୋଉମାନେ ଉପସ୍ଥିତ ଥିଲେ ତାଙ୍କ ଭିତରୁ କିଏ ଜଣେ ପଚାରି ଦେଇଛି, ଆଉ ଆଉ ସେ ଶ୍ରୀନୁ ସବୁ ସାର୍ ଡାକୁଥିଲେ, ସାର୍ ଆଉ ଫ୍ୟାନ୍ ଟା ଦେଇଦେବି। ପ୍ରଭୁଙ୍କର ଉତ୍ତର ଦେଖନ୍ତୁ, ହଁ ତମେ ଦେଇପାରିବ? ମାନେ ସୁଇଚ ଟା ଅନ୍ କରିବେ, ତାଙ୍କୁ ସିଏ ପଚାରୁଛନ୍ତି ସାର୍ ଆଉ ଫ୍ୟାନ୍ ସୁଇଚ ଟା ଅନ୍ କରିବି, ଇଏ କହୁଛନ୍ତି ତମେ ଦେଇପାରିବ, ମାନେ ଯେମିତି ଗୋଟେ ବିରାଟ କାର୍ଯ୍ୟ, କେତେ ବିନମ୍ରତା ଦେଖନ୍ତୁ। କିନ୍ତୁ ଅବଶ୍ୟ ତାର ପରିଣାମ ଟିକେ ଅଲଗା ପ୍ରକାର ହେଇଗଲା। ସେ ସୁଇଚ ଟା ଦେଇ ଦେଇଛନ୍ତି, ଯୋଉ ସାଧକ ଫ୍ୟାନ୍ ସୁଇଚ ଦିଅନ୍ତି, ସିଏ ଆସି ଦେଖିଲେ ଫ୍ୟାନ୍ ସୁଇଚ ଦିଆ ହେଇଯାଇଛି, ଫ୍ୟାନ୍ ବୁଲୁଛି, ତାଙ୍କ ମନ ଦୁଃଖ। ଆଉ ତାଙ୍କ ମନ ଦୁଃଖ କଣ ପାଇଁ ହେଲା? ତାପରେ ସିଏ ବ୍ୟସ୍ତ ପୁରା, ମତେ ଗୋଟିଏ ମାତ୍ର ସେବା ଦିଆ ହେଇଥିଲା ପ୍ରଭୁଙ୍କର କରିବା ପାଇଁ, ମୁଁ ଟିକେ ଫ୍ୟାନ୍ ସୁଇଚ ଅନ୍ କରୁଥିଲି, ସେଇ ସେବାଟା ମୁଁ ଆଉ କରିପାରିବି ନାହିଁ। ମତେ ପ୍ରଭୁଙ୍କ ସେବାରୁ ନିବୃତ୍ତ କରିଦିଆଗଲା, ବା ମୁଁ ସେବାରୁ ବଞ୍ଚିତ ହେଇଗଲି। ଏଇ ଭାବ ତାଙ୍କୁ ବ୍ୟସ୍ତ କରି ପକାଇଲା। ତାପରେ ତାଙ୍କୁ କୁହାହେଲା ନାଇଁ ନାଇଁ, ସିଏ ଫ୍ୟାନ୍ ଦେବେ। ତେଣୁ ସିଏ ଆସନ୍ତି, ତାଙ୍କର ସେଇ ସମୟରେ ଫ୍ୟାନ୍ ସୁଇଚ ଦିଅନ୍ତି। ଦେଖନ୍ତୁ, ଇଏ ହଉଛି ଜଣ ଜଣଙ୍କର ଅଧିକାର ଭାବ ଥାଏ, ଆଉ ଜଣଙ୍କର ଦେଖ ସେବା କରିବାର ଭାବ କେମିତି। ଏଇ ଜିନିଷ ଗୁଡ଼ିକ ବାହାରକୁ କଣ ଲାଗୁଥିବ, କିନ୍ତୁ ଜଣେ ଯେତେବେଳେ ସେଇ ଭାବରେ ବଞ୍ଚେ, ଯେ ପରମ ପ୍ରଭୁଙ୍କର ମୁଁ ସେବା କରିବି, ଦିବ୍ୟଜନଙ୍କର ସେବା କରିବି, ଏଇ ଶରୀର ତାଙ୍କୁ ପରିପ୍ରକାଶ କରିବା ପାଇଁ ଦିଆହେଇଛି, ଏଇ ଭାବରେ ଜଣେ ଯେତେବେଳେ ବଞ୍ଚେ, ସେତେବେଳେ ସେ ଯେକୌଣସି କର୍ମ କରେ, ଯେକୌଣସି କର୍ମ କରିବ, ତା ସିଧାସଳଖ ଭଗବାନ ପାଖକୁ ହିଁ ଯାଏ। ସିଏ ଯେକୌଣସି କର୍ମ କରୁ, ମାନେ ଆପଣ ଖାଇବା ହଉ, ଆପଣ କୋଉ ଦାନ୍ତ ଘଷିବା ହଉ, ଯାହା ବି ଆପଣ କରୁ, କାହା ସହିତ କଥା ହଉଥିବେ, ସବୁ ଜିନିଷ ସିଧାସଳଖ ତାଙ୍କ ପାଖକୁ ଯାଏ, କାହିଁକିନା ସେ ସେଇ ଭାବରେ ରହିକିରି ସବୁ କରୁଥିବେ। ଯଦି ଜଣେ ଲୋକ ହୃଦୟ ମଧ୍ୟରୁ କୁହେ, ପି ଆଶ୍ରମରେ ଯୋଗଦାନ କରିଥିବା ସମୟରେ ନିଜ ହାତରେ ବୁଣିଥିବା ଗୋଟେ କାର୍ପେଟ ଶ୍ରୀମାଙ୍କୁ ଉପଢୌକନ ରୂପେ ଦେଇଥିଲେ। ସେଇ ଭଦ୍ର ମହିଳା ଅଧିକନ୍ତୁ ଗୋଟିଏ ପଙ୍ଖା ଓ କେତେକ ହସ୍ତସୂଚୀ ବସ୍ତୁ ମଧ୍ୟ ମାଙ୍କୁ ନିବେଦନ କରିଥିଲେ। ଶ୍ରୀମା ସେଗୁଡ଼ିକୁ ବେଶ ପସନ୍ଦ କରିଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ କହିଥିଲେ, ସେଇ ଭଦ୍ର ମହିଳାଙ୍କ ହସ୍ତକର୍ମ ଖୁବ୍ ସୁନ୍ଦର। ଶ୍ରୀମା ଜଣେ କାହାକୁ କହିଥିଲେ, ପିଙ୍କୁ ପଚାରିବା, ସେ ଗୋଟିଏ କାର୍ପେଟ ମରାମତି କରିଦେଇ ପାରିବେ କି? ଏହା ଶୁଣି ପି ତତ୍କ୍ଷଣାତ୍ କହିଥିଲେ, ହଁ ମୁଁ କରିପାରିବି। ତାଙ୍କୁ ଗୋଟେ ଖୁବ୍ ବଡ଼ କାର୍ପେଟ ମରାମତି କରିବାକୁ ଦିଆଯାଇଥିଲା। ପି ନିଜର ସୌଭାଗ୍ୟ ଦେଖି ବେଶ ଖୁସି। ସିଏ ଜଣେ ନୂଆ ଆଶ୍ରମ ସାଧିକା ଭାବରେ ଯୋଗଦେବାର ମାତ୍ର 1-2 ମାସ ମଧ୍ୟରେ ପ୍ରଥମ ତାଲାସ୍ଥ ଶ୍ରୀମାଙ୍କ କକ୍ଷରେ ଯାଇ କାର୍ଯ୍ୟ କରିବାର ଅପୂର୍ବ ସୁଯୋଗ ପାଇପାରିଥିଲେ। କାର୍ପେଟ ମରାମତି ପାଇଁ ତାଙ୍କର ଯେତେବେଳେ କିଛି ଉଲ୍ କିମ୍ବା ସୂତାର ଆବଶ୍ୟକ ପଡ଼େ, ସେ ଯାଇ ଦ୍ୟୁମନ ଭାଇଙ୍କୁ କୁହନ୍ତି। କିନ୍ତୁ ଶ୍ରୀମା ଦ୍ୟୁମନଙ୍କୁ କହିଥିଲେ, ମୁଁ କୌଣସି ମଧ୍ୟସ୍ଥ ଚାହେଁ ନାହିଁ। ତାଙ୍କର ଯେତେବେଳେ ଯାହା ଆବଶ୍ୟକ ତାଙ୍କୁ କହିଦିଅ, ସିଧାସଳଖ ଆସି ମୋ ନିକଟରୁ ମାଗି ନେବେ। ପି ଏପରି କଥା ଶୁଣି ଟିକେ ବିଚଳିତ ହୋଇପଡ଼ିଥିଲେ। ତାଙ୍କୁ ଇଂରାଜୀ କିମ୍ବା ଫରାସୀ ଭାଷା ଜଣା ନଥିଲା। ସେ କିପରି ଶ୍ରୀମାଙ୍କ ସହିତ କଥାବାର୍ତ୍ତା କରିପାରିବେ? କିନ୍ତୁ ଏହା ଯେହେତୁ ଶ୍ରୀମାଙ୍କର ଇଚ୍ଛା, ତାଙ୍କୁ ନିଜେ ମାଙ୍କ ନିକଟକୁ ଯାଇ ହିନ୍ଦୀରେ କଥାବାର୍ତ୍ତା କରିବାକୁ ପଡ଼ିଲା। ହିନ୍ଦୀ ଭାଷା ଓ ନିଜର ଅଙ୍ଗଭଙ୍ଗୀ ଦ୍ୱାରା ସେ ମାଙ୍କୁ ତାଙ୍କର ଆବଶ୍ୟକୀୟ ପଦାର୍ଥ ମାଗିଲେ। ଆଶ୍ଚର୍ଯ୍ୟ କଥା, ଶ୍ରୀମା ହିନ୍ଦୀ ଭାଷା ଜାଣିନଥିଲେ ମଧ୍ୟ ତାଙ୍କର କଥା ବେଶ ବୁଝିପାରିଥିଲେ। କିଛି ଦିନ ପରେ ଥରେ ଶ୍ରୀମା ମନ୍ତବ୍ୟ ପ୍ରକାଶ ପୂର୍ବକ କେଙ୍କୁ କହିଥିଲେ, ଯଦି କେହି ଜଣେ ତାର ହୃଦୟ ଦେଇ ମୋ ସହ କଥୋପକଥନ କରେ, ସେ ହିନ୍ଦୀରେ କହୁଥିଲେ ମଧ୍ୟ ମୁଁ ବେଶ ବୁଝିପାରେ। ସେହି କାର୍ପେଟଟିକୁ ମରାମତି କରିବା ନିମନ୍ତେ ପିଙ୍କୁ ପ୍ରାୟ 6 ମାସ ସମୟ ଲାଗିଥିଲା। ସେହି ଦୀର୍ଘ 6 ମାସ ମଧ୍ୟରେ ପି ଶ୍ରୀମାଙ୍କୁ ପ୍ରତ୍ୟେକ ଦିନ ବ୍ୟକ୍ତିଗତ ପ୍ରଣାମ ନିବେଦନ କରିବାର ଅପୂର୍ବ ସୁଯୋଗ ଲାଭ କରିପାରିଥିଲେ। କାର୍ପେଟ ମରାମତି କାର୍ଯ୍ୟକ୍ରମଟି ଶେଷ ହେବା ପରେ ତାଙ୍କୁ ଆଶ୍ରମ ଡାଇନିଂ ରୁମ୍ସ୍ଥ ରୋଷେଇ ଘରେ କାମ କରିବାକୁ ଦିଆଯାଇଥିଲା।
ବର୍ତ୍ତମାନ ସେ ପ୍ରତ୍ୟେକ ଦିନ ବ୍ୟକ୍ତିଗତ ପ୍ରଣାମର ସୁଯୋଗ ହରାଇ ବସିଲେ। ସେ ଏହି ବିଷୟଟି ଲିଖିତ ଭାବରେ ଶ୍ରୀମାଙ୍କ ନିକଟକୁ ପ୍ରେରଣ କରିଥିଲେ। ଦୟାମୟୀ ଶ୍ରୀମା ତାଙ୍କୁ ମାସରେ 2 ଥର ଆସି ବ୍ୟକ୍ତିଗତ ପ୍ରଣାମର ସୁଯୋଗ ପ୍ରଦାନ କରିଥିଲେ। ଏହି ବ୍ୟବସ୍ଥା ପ୍ରାୟ ଦୀର୍ଘ 30 ବର୍ଷ ଧରି 1973 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଜଣେ ଯେତେବେଳେ ମା ଯୋଉ କହିଲେ, ଜଣେ ଯେତେବେଳେ ହୃଦୟ ମଧ୍ୟରୁ କୁହେ, ସେତେବେଳେ ମା ତାକୁ ସେଉଠୁ ସେ ଉତ୍ତର ଦିଅନ୍ତି। ଦେଖନ୍ତୁ, ମା ହିନ୍ଦୀ ଜାଣନ୍ତି ନାହିଁ, ସିଏ କିନ୍ତୁ ହିନ୍ଦୀରେ କହୁଥିଲେ। ଏମିତି ଅନେକ କଥା ହେଇଛି। ତାମିଲ ଭାଷା ସେ ମହିଳା ମାନଙ୍କ ସହିତ ବି କଥା ହେଇଛନ୍ତି। ଏମିତି ଅନେକ କଥା ଅଛି। ମାଙ୍କ ବ୍ଲାଉଜ ଆଜିକାଲି ହାତ କଟା ଓ ଖୁବ୍ ଛୋଟ ହାତ ଥିବା ବିଭିନ୍ନ ପ୍ରକାର ବ୍ଲାଉଜ ପିନ୍ଧିବା ଗୋଟେ ଫ୍ୟାସନରେ ପରିଣତ ହୋଇଛି। କିନ୍ତୁ ଶ୍ରୀମା 25 ଇଞ୍ଚ ଲମ୍ବର ବ୍ଲାଉଜ ପରିଧାନ କରୁଥିଲେ। ଯଦି ବ୍ଲାଉଜ କପଡ଼ା ଛୋଟ ଥାଏ, ସେଥିରେ ମ୍ୟାଚ୍ କଲା ପରି ଅନ୍ୟ କପଡ଼ା ଯୋଡ଼ି ଲମ୍ବ କରିବାକୁ ଶ୍ରୀମା ନିଜର ପରିଚାରିକା ଗଣକୁ ନିର୍ଦ୍ଦେଶ ଦେଉଥିଲେ। ଶ୍ରୀମା କୁହନ୍ତି, ଛୋଟ ବ୍ଲାଉଜ ପିନ୍ଧିବାରେ ତାଙ୍କୁ ଲଜ୍ଜା ବୋଧ ହୁଏ। ଶ୍ରୀମା ନିଜର ଲୁଗାପଟା କ୍ରୟ କରିବାରେ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ। ତାଙ୍କର ସନ୍ତାନ ସନ୍ତତି ମାନଙ୍କ ଠାରୁ ଯାହା କିଛି ଅର୍ଘ୍ୟ ନିବେଦନ ମିଳିଥାଏ, ସେଇଥିରେ ସେ ଚଳି ଯାଉଥିଲେ। ତେଣୁ ବ୍ଲାଉଜ ପାଇଁ ଆବଶ୍ୟକ ପରିମାଣର ଲମ୍ବ କପଡ଼ା ଅଧିକାଂଶ ସମୟରେ ମିଳେ ନାହିଁ। ଲେସ୍ ଲଗାଥିବା ଗାଉନ। ଥରେ ଶ୍ରୀମା ଦତ୍ତାଙ୍କୁ ଗୋଟିଏ ନୀଳ ରଙ୍ଗର ଛିଟ ପଡ଼ିଥିବା ଓ ସେଥିରେ କଳା ଲେସ୍ ଲାଗିଥିବା ଗାଉନ ଦେଇ କହିଥିଲେ, ଦେଖିବ, ଏହାକୁ ଶ୍ରୀମା ନିଜେ ପିନ୍ଧିବା ନିମନ୍ତେ କିଛିଟା ପରିବର୍ତ୍ତନ କରିହେବ କି? ଦତ୍ତା ତାହାଙ୍କୁ ନେଇ ଏସ୍ଙ୍କ ଜିମା ଦେଇଥିଲେ। ଏସ୍ ଶ୍ରୀମାଙ୍କ ପରିଧାନ ପୋଷାକ ପତ୍ର ସିଲାଇ କରନ୍ତି। ସେଇ ଗାଉନଟିର କପଡ଼ା ଏତେ ପୁରୁଣା ହୋଇଯାଇଥିଲା ଯେ ଏସ୍ ଆସି ଦତ୍ତାଙ୍କୁ କହିଲେ, କପଡ଼ା ଏତେ ପୁରୁଣା ହେଇଯାଇଛି ଯେ ଲେସ୍ ବାହାରିବା କଲାକ୍ଷଣି କପଡ଼ା ମିଳେଇଯିବ। ଏହା ଶୁଣି ଶ୍ରୀମା କହିଲେ, ତାଙ୍କୁ ଯାଇ କୁହ, ସେଇ ଗାଉନଟି ମୋର ଆଈ ମା ପିନ୍ଧୁଥିଲେ। ତାଙ୍କ ଆଈ ମା ପିନ୍ଧୁଥିଲେ, ସେ ତାଙ୍କୁ ରଖିଛନ୍ତି। ଖୁବ୍ ସାବଧାନ ସହ ସେଥିରୁ ଲେସ୍ଟିକୁ ଅଲଗା କରିବେ ଓ ଲେସ୍ ନେଟ୍ଟିକୁ ବାହାର କରି ତାଙ୍କ ନିକଟକୁ ନେଇ ଦେଖାଇବେ। ଏସ୍ ଖୁବ୍ ଯତ୍ନ ଓ ସାବଧାନ ସହ ଲେସ୍ଟିକୁ ବାହାର କରିଥିଲେ ଏବଂ ଶ୍ରୀମାଙ୍କ ନିକଟକୁ ପଠାଇଥିଲେ। ଏହାପରେ ଶ୍ରୀମା କହିଥିଲେ, ଏସ୍ଙ୍କୁ କୁହ, ସେ ମୋ ପାଇଁ ଏହି କପଡ଼ାରେ ଗୋଟିଏ ମାଣ୍ଟୁଇ ତିଆରି କରିବେ। ମୁଁ ତାକୁ ସାଟିନ୍ ଗାଉନ ସହ ପରିଧାନ କରିବି। ଏସ୍ ଗୋଟିଏ ମାଣ୍ଟୁଇ ତିଆରି କରିଥିଲେ। ଏହା ଶ୍ରୀମାଙ୍କର ଖୁବ୍ ପସନ୍ଦ ହୋଇଥିଲା। ଶ୍ରୀମା ଗୋଟିଏ ନୂଆ ସାଟିନ୍ ଗାଉନ ସହ ତାକୁ ପରିଧାନ କରିଥିଲେ। ସେଇ ଗାଉନଟି ପିନ୍ଧିବା ସମୟରେ ଗୋଟେ ଫଟୋଗ୍ରାଫ ଆମର ଅଛି। ତାଙ୍କ ଆଈ ମାଙ୍କର ଗାଉନ ସେ ରଖିଛନ୍ତି, ତାକୁ ବି ଯତ୍ନ ସହକାରେ କରିବାକୁ କହୁଛନ୍ତି, କେତେ ପୁରୁଣା ହେଇଯାଇଥିବ। ଶାଢ଼ୀ ପିନ୍ଧିବା। ଶ୍ରୀମା ସର୍ବଦା ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରୁହନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତ କୌଣସି ନା କୌଣସି କାର୍ଯ୍ୟ ନିମନ୍ତେ ଉଦ୍ଦିଷ୍ଟ ଥାଏ। ଏଣୁ ଶାଢ଼ୀଟିର ଠିକ୍ କେଉଁ ପାଖ ପିନ୍ଧାଯିବ ତାହା ଭାବିବା ପାଇଁ ମଧ୍ୟ ସମୟ ନଥାଏ। ମା କହିଥାନ୍ତି, ଶାଢ଼ୀଟିର ଗୋଟିଏ ମୁଣ୍ଡରେ ସାଧା ଛୁଞ୍ଚି କାମରେ ଡିଜାଇନଟିଏ ସିଲାଇ କରିଦେବା ପାଇଁ। ଶ୍ରୀମାଙ୍କର ବ୍ୟକ୍ତିଗତ ସେବିକା ଶାଢ଼ୀ ଭାଙ୍ଗି ରଖିଲା ବେଳେ ସେଇ ଛୁଞ୍ଚି କାମ ହୋଇଥିବା ଶାଢ଼ୀର କାନିଟିକୁ ଉପରକୁ ରଖିଦେଇ ଯାଇଥାନ୍ତି। ଶ୍ରୀମା ଆସିବା ମାତ୍ରେ ଶାଢ଼ୀଟିକୁ ନେଇ ସେଇ ଛୁଞ୍ଚି କାମ କାନିଟିକୁ ଅଣ୍ଟାରେ ଖୋସି ଦେଇ ଶାଢ଼ୀଟି ପରିଧାନ କରନ୍ତି। ଏହା ଦ୍ୱାରା ଶ୍ରୀମାଙ୍କର ବହୁମୂଲ୍ୟ ସମୟ, ଏପରିକି ଗୋଟିଏ ମିନିଟ୍ ମଧ୍ୟ ବଞ୍ଚିଯାଏ। କୋଉ ପଟଟା ପିନ୍ଧିବେ, କ'ଣ କରିବେ, ସମୟ ଲାଗିବ ନା। ତେଣୁ ସମୟ ବଞ୍ଚାଇବା ପାଇଁ ସେ ମା କେମିତି କରୁଥିଲେ। ଶ୍ରୀମାଙ୍କ ଶାଢ଼ୀ। ଶ୍ରୀଅରବିନ୍ଦ ଶରୀରତ୍ୟାଗ କଲା ପରେ ଶ୍ରୀମା ନିଜର ପ୍ରତ୍ୟେକ ଝିଅମାନଙ୍କ ପାଇଁ ନିଜେ ଶାଢ଼ୀ ବିତରଣ କରିଥିଲେ। ବୟସ୍କମାନଙ୍କ ପାଇଁ ସିଲ୍କ ସାଟିନ୍ ଓ ଯୁବତୀମାନଙ୍କ ପାଇଁ ଜର୍ଜେଟ୍ ଶାଢ଼ୀ ବିତରଣ କରାଯାଇଥିଲା। ଶ୍ରୀମା ଗୋଟିଏ ଖୁବ୍ ସୁନ୍ଦର ନାଲି ଧଡ଼ି ଥିବା ଜର୍ଜେଟ୍ ଶାଢ଼ୀ ଏସ୍ଙ୍କୁ ପ୍ରଦାନ କରିଥିଲେ। ସେ ଶ୍ରୀମାଙ୍କର ଜନୈକ ଅତ୍ୟନ୍ତ ବିଶ୍ୱାସୀ ସେବିକା। ସେ ଭାବିଲେ ତାଙ୍କ ପାଇଁ ଏପରି ମୂଲ୍ୟବାନ ଶାଢ଼ୀ ପିନ୍ଧିବା ଉପଯୁକ୍ତ ହେବ ନାହିଁ। ସେହି ସମୟରେ ଆଶ୍ରମ ସାଧିକାମାନେ ଖୁବ୍ ସାଧା ଧଳା ରଙ୍ଗର ଶାଢ଼ୀ ପରିଧାନ କରୁଥିଲେ। କେବଳ ନିଜର ଜନ୍ମଦିନରେ ଏସ୍ ଶ୍ରୀମାଙ୍କ ପ୍ରଦତ୍ତ ସେହି ମୂଲ୍ୟବାନ ଶାଢ଼ୀଟି ପିନ୍ଧି ଶ୍ରୀମାଙ୍କ ଦର୍ଶନ ପାଇଁ ଯାଉଥିଲେ। ଶ୍ରୀମା ତାଙ୍କ ଆଡ଼କୁ ଚାହିଁ ହସିବାକୁ ଲାଗିଲେ। ମାଙ୍କର ହସ ଦେଖି ସାଧିକା ଜଣକ ମଧ୍ୟ ଆଉ ସମ୍ଭାଳି ନପାରି ହସିବାକୁ ବାଧ୍ୟ ହୋଇଥିଲେ। ଏହିପରି ହସର ମଧୁର ସ୍ରୋତ କିଛି ସମୟ ପାଇଁ ଲାଗି ରହିଥିଲା। ଏହି ରୋମାଞ୍ଚକାରୀ ଆନନ୍ଦପୂର୍ଣ୍ଣ ଅବସର ବ୍ୟତୀତ ଏସ୍ ସେହି ଶାଢ଼ୀଟିକୁ ଆଉ କେବେ ହେଲେ ପିନ୍ଧିନଥିଲେ। ଖୁବ୍ ଯତ୍ନ ସହ ସାଇତି ରଖିଥିଲେ। ସେ କୁହନ୍ତି, ଏପରି ମୂଲ୍ୟବାନ ଶାଢ଼ୀ ଅମିୟ, ସାହାନା, ରାନୀ ନାଗ, ତାଜଦା, ଲଳିତା ଇତ୍ୟାଦି ସାଧିକାମାନଙ୍କୁ ପ୍ରଦତ୍ତ ହୋଇଥିଲେ। ଏହି ସବୁ ବିବାହିତା ସାଧିକାମାନେ ନିଜର ସମସ୍ତ ଶାଢ଼ୀ ଶ୍ରୀମାଙ୍କୁ ଅର୍ପଣ କରିଦେଇଥିଲେ।
ଥରେ ଶ୍ରୀମା ସାଧିକା ରାନୀଙ୍କ କକ୍ଷକୁ ପରିଦର୍ଶନ ଯାଇଥିଲେ। ରାନୀ ଏକ ରାଜପରିବାରର କନ୍ୟା। ସେ ମଧ୍ୟ ତାଙ୍କର ସମାସ୍କନ୍ଦ ଜନୈକ ନାଗ ଧନଶାଳୀ ସମୃଦ୍ଧ ପରିବାର ବିବାହ କରିଥିଲେ। ରାନୀ ସେହି ଶୁଭ ଦିନରେ ତାଙ୍କର ସମସ୍ତ ଅଳଙ୍କାର ଶ୍ରୀମାଙ୍କ ଚରଣରେ ଅର୍ପଣ କରିଥିଲେ। ଶ୍ରୀମାଙ୍କର ଲୋଟସ୍ ଫିଟ୍ ରାନୀଙ୍କର ସମସ୍ତ ଅଳଙ୍କାରରେ ଭରପୁର ହୋଇଯାଇଥିଲା। ଆରେ ରାଣୀଙ୍କ ରାଜପରିବାର କନ୍ୟା, ସେଇ ଦିନ ଠାରୁ ରାନୀ ଆଉ କେବେ ଅଳଙ୍କାର ପରିଧାନ କରନ୍ତି ନାହିଁ। ସେ ତାଙ୍କର ସମସ୍ତ ଅଳଙ୍କାର ମାଙ୍କ ପାଖରେ ଅର୍ପଣ କରିଦେଲେ। ଆଉ ସେଦିନ ଠାରୁ ସେ କେବେ ଅଳଙ୍କାର ପରିଧାନ କରନ୍ତି ନାହିଁ। ମା, ଏହା ମୋର ସେବାରେ ଲାଗିଛି। ଜନୈକା ସାଧିକା ଯିଏକି ଶ୍ରୀମାଙ୍କର ବିଭିନ୍ନ ପରିଧାନ ବସ୍ତ୍ର ସିଲାଇ ଓ ମରାମତି କାର୍ଯ୍ୟରେ ନିଯୁକ୍ତ ଥାନ୍ତି, ତାଙ୍କୁ ଗୋଟେ ରୁମାଲ ରଫୁ କରିବାକୁ ଦିଆଯାଇଥିଲା। ସେ ଦତ୍ତାଙ୍କୁ କହିଲେ, ସେଇ ରୁମାଲଟି ଏତେ ଥର ମରାମତି ହେଲାଣି ଯେ ତାହାକୁ ମରାମତି କରିବା ପାଇଁ ଆଉ କୌଣସି ସ୍ଥାନ ବାକି ରହିନାହିଁ। ମୂଳ କପଡ଼ାର ଆଉ କୌଣସି ନିଦର୍ଶନ ଦେଖାଯାଉନାହିଁ। ଦତ୍ତା ତାଙ୍କୁ ଉତ୍ତର ଦେଇ କହିଥିଲେ, ସେଥିରେ କୌଣସି ଜାୟସ ନାହିଁ। ଥରେ ମୁଁ ମାଙ୍କୁ କହିଥିଲି ରୁମାଲଟି ଚିରିଗଲାଣି ଏବଂ ଏହାକୁ ଗୋଟିଏ ପାଖରେ ରଖିଦେଇଥିଲି। ଏହା ମୋତେ ଏତେ ବର୍ଷ ଧରି ଖୁବ୍ ସୁନ୍ଦର ଭାବରେ ମା ତାଙ୍କୁ କହିଛନ୍ତି ଯୋଉଟା। ମା କହୁଛନ୍ତି, ଏହା ମୋତେ ଏତେ ବର୍ଷ ଧରି ଖୁବ୍ ସୁନ୍ଦର ଭାବରେ ସେବା କରି ଆସିଲାଣି ଏବଂ ବର୍ତ୍ତମାନ ତୁମେ ତାକୁ ଫୋପାଡ଼ି ଦେଉଛ। ଏହା କହି ଶ୍ରୀମା ବସିଥିବା ଚୌକି ଉପରୁ ଡେଇଁ ପଡ଼ି ଆସି ସେଇ ରୁମାଲଟିକୁ ନେଇ ନିଜ କୋଳରେ ରଖିଥିଲେ। ସେଇ ଘଟଣାରୁ ମୁଁ ଆଉ ଦିନେ କୌଣସି କଥା ଉଠାଇ ନାହିଁ। ବାହ୍ୟ ବସ୍ତୁ ସକଳ ନିମନ୍ତେ ଯତ୍ନ। ଗୋଟିଏ ସ୍ତ୍ରୀ ଲୋକର ଅଭ୍ୟାସ। ଦିନେ ଶ୍ରୀମା କାର୍ପେଟ ଉପରେ ଆଣ୍ଠେଇ କିଛି ଖୋଜୁଥାନ୍ତି। ବୁଲା ମାଙ୍କୁ ପଚାରିଲା, ମା ଆପଣ କଣ ଖୋଜୁଛନ୍ତି? ମା ଉତ୍ତର ଦେଲେ, ଏହା ଗୋଟେ ସ୍ତ୍ରୀ ଲୋକର ଅଭ୍ୟାସ, ମୁଁ ଗୋଟେ ଛୁଞ୍ଚି ଖୋଜୁଛି। ସୂତା। ଶ୍ରୀମା ଖୁବ୍ ଛୋଟ ଛୋଟ ଜିନିଷ ପତ୍ର ଖୁବ୍ ଯତ୍ନର ସହ ସାଇତି ରଖନ୍ତି। ଏହିପରି କପଡ଼ାର ଛୋଟ ଟୁକୁରା, ସୂତାର ଛିଣ୍ଡା ଅଂଶ ଇତ୍ୟାଦି। ଥରେ ଜଣେ ଭକ୍ତ ଶ୍ରୀମାଙ୍କ ବ୍ୟବହାର ନିମନ୍ତେ ଗୋଟେ ସ୍ୱତନ୍ତ୍ର ଧରଣର ବାସ୍କେଟ ଆଣିଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଧରଣର ସୂତାଖିଅ ସେଇ ଥଳିଟିର ମଝିରୁ ଖସି ଯାଇଥିଲା ଏବଂ ଚେଷ୍ଟା କରି ମଧ୍ୟ କେହି ହେଲେ ଠିକ୍ ସେହିପରି ସୂତା ବଜାରରୁ ପାଇପାରି ନଥିଲେ। ସାଧିକାଟି ଯାଇ ଶ୍ରୀମାଙ୍କୁ କଣ କରାଯିବ ପ୍ରଶ୍ନ କଲେ। ଶ୍ରୀମା ନିଜର କକ୍ଷ ମଧ୍ୟକୁ ଯାଇ ଠିକ୍ ସେହି ରଙ୍ଗର କିଛି ସୂତା ଏକାଠି ଗୋଟିଏ ଛୋଟ ଗୁଳାରେ ଗୁଡ଼ାଇ ହୋଇ ରଖାଯାଇଥିବା ସ୍ଥାନରୁ ଆଣି ସାଧିକାଙ୍କୁ ଦେଇଥିଲେ। ମା ସବୁ ଜିନିଷ କେତେ ଯତ୍ନରେ ରଖୁଥିଲେ ଏବଂ ଏଇ ସବୁ ଉଦାହରଣ। କାଳିର ଶେଷ ବିନ୍ଦୁ। ଦିନେ ଶ୍ରୀମା ଗୋଟେ ଝର କଲମରେ କିଛି ଲେଖୁଥିଲେ। ହଠାତ୍ କାଳି ଝରିବା ବନ୍ଦ ହେଇଗଲା। ଶ୍ରୀମା କଲମଟିକୁ ହଲାଇ ଦେଲେ ଓ ପୁଣି ଲେଖିବାରେ ଲାଗି ପଡ଼ିଲେ। କିଛି ଧାଡ଼ି ଲେଖିଲା ପରେ ପୁନରାୟ ମା ଆଉ ଥରେ ମଧ୍ୟ କଲମଟିକୁ ଛାଟି ଲେଖିବାକୁ ଲାଗିଲେ। ଏହି ସମୟରେ ଏସ୍ ଶ୍ରୀମାଙ୍କ ନିକଟରେ ଠିଆ ହୋଇଥିଲେ। ସେ ଖୁବ୍ ସବୁ ଘଟଣାକୁ ଲକ୍ଷ୍ୟ କରୁଥାନ୍ତି। ମନେ ମନେ ଭାବୁଥାନ୍ତି, ମା କାହିଁକି ତାଙ୍କ ଝର କଲମରେ କାଳି ଭର୍ତ୍ତି କରିଦେବାକୁ ତାଙ୍କୁ କହୁନାହାନ୍ତି। ମାଙ୍କର କଲମଟି ପୁଣି ଥରେ ଅଟକିଗଲା। ଏଥର ଆଉ ସ୍ଥିର ହୋଇ ରହିପାରିଲେ ନାହିଁ ଓ ସହସା ମାଙ୍କୁ କହିଲେ, ମା ମୋତେ କାହିଁକି କାଳି ଭର୍ତ୍ତି କରିବାକୁ ଦେଉନାହାନ୍ତି? ମା ଉତ୍ତର ଦେଲେ, ନା ନା ହେ ମୋର ସନ୍ତାନ, କାଳିର ଶେଷ ବିନ୍ଦୁ ମଧ୍ୟ ମୋତେ ବ୍ୟବହାର କରିବାକୁ ହେବ। ମାଙ୍କୁ ଆହ୍ୱାନ କରିବା, ନାମ ଜପ କରିବା। Ma, thank you all, Robert.